ଭଲ ଟ୍ରିଟମେଣ୍ଟ ମୋ ଭାଇକି କରିନାହାନ୍ତି। 19 ଦିନ କୋଉଠି ରଖିଲେ କ'ଣ କଲେ ଆମକୁ ଟୋଟାଲ ବିଲକୁଲ ଦେଖେଇ ନାହାନ୍ତି। ନାଇଁ ମୋ ଭାଇର ସରୁ ଯିଏ ସେ ଏଇଠିକି ତାଙ୍କର କ'ଣ ଚିହ୍ନାପତ୍ର ସେ ଏଇଠିକି ଆଣିଥିଲେ। ଆଣିଲା ପରେ ସେ ଟ୍ରିଟମେଣ୍ଟ କରୁଥିଲେ ମୋତେ, ମୁଁ ମୋହିତ ସାରୁ ସବୁବେଳେ ପଚାରୁଥିଲି ଯେ ହଁ 50% ଭଲ ହେଇଗଲାଣି, କିନ୍ତୁ ପେସେଣ୍ଟ ନା ପେସେଣ୍ଟକୁ ଟୋଟାଲ ଦେଖେଇ ନଥିଲେ। ମୁଁ ବି ରିପୋର୍ଟ ମାଗିଥିଲି, ସେ ମୋତେ ରିପୋର୍ଟ ବି ଦେଇନଥିଲେ। ମୁଁ ଆଦିତ୍ୟ କେୟାର ନେଇକି ଦେଖେଇବି କି କିମ୍ସରେ ଦେଖେଇବି, ମୋତେ ରିପୋର୍ଟ ଦେଇନଥିଲେ, ବିଲକୁଲ ପେସେଣ୍ଟକୁ ଦେଖା କରିନା। ମୁଁ ତାଙ୍କୁ କୁହେ ଯେ ମୋତେ ପ୍ରେସ୍କ୍ରିପ୍ସନ୍ଟା ଦିଅନ୍ତୁ, ଆମ ପେସେଣ୍ଟର କ'ଣ ହେଇଛି। ଆମେ ତ କୋଭିଡ୍ ଟେଷ୍ଟ କରୁଥିଲୁ, କୋଭିଡ୍ ବାହାରି ନଥିଲା, ଖାଲି ଜଷ୍ଟ ଭାଇ ପଡ଼ି ଯାଇଥିଲେ, ମାଡ଼ ହେଇଥିଲା। 19 ଦିନ କାଳ ସେ ଆମକୁ ଦେଖେଇଲେନି କ'ଣ ପାଇଁ, 19 ଦିନ କାଳ ଦେଖେଇଲେନି କ'ଣ ପାଇଁ? ସେମାନେ ଜାଣିଛନ୍ତି ଯେ ଆମେ ଅବହେଳା କରି ମାରିଛୁ, ପେସେଣ୍ଟ ତାତିଲେଣି, ଜନତା ତାଙ୍କ ଭାଇ ସବୁ ଭାଇମାନେ ଆସିଛନ୍ତି ତାତିଲେଣି, ମୁଁ ତାଙ୍କ ଭଉଣୀ ସବୁ ତାତିଲେଣି, ଯାଇକିରି ସେମାନେ ଡାକିଛନ୍ତି ପୋଲିସ, ଆମେ ଡାକିନୁ ପୋଲିସ ବି। ହସ୍ପିଟାଲ କଥା କହିଲେ ଆମେ ସେଥିପାଇଁ ରାଜି ହେଲୁନି ଏଇଠି, ସେଥିପାଇଁ ଆନ୍ଦୋଳନ କଲୁ। ଆମକୁ କହିଲେ ଲାସ୍ ନେଇଯାଇକି ପୋଡ଼ି ଦିଅନ୍ତୁ, ତାପରେ ଆସିବେ 103 ଥାନାକୁ। କୋଭିଡ୍ରେ ଅଛି ନା କୋଭିଡ୍ ମୁକ୍ତ ଆମେ ଜାଣିନୁ ଏପର୍ଯ୍ୟନ୍ତ, ହେଲାଣି ଆମ ରିପୋର୍ଟ ନା ରିପୋର୍ଟ ଏପର୍ଯ୍ୟନ୍ତ ଦେଖେଇ ନାହାନ୍ତି।